ସମ୍ମାନନୀୟ ମୁଖ୍ୟ ଅତିଥି, ମାନ୍ୟବର ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ମୋର ସମସ୍ତ ସାଙ୍ଗସାଥୀମାନଙ୍କୁ ମୋର ଅନ୍ତରରୁ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଏଠାରେ ଏକ ବିଶେଷ ଦିବସ ଗୁରୁ ଦିବସ ପାଳନ କରିବା ପାଇଁ ଏକତ୍ରିତ ହୋଇଛେ। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଭାରତରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନଟି ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ମହାନ ଦାର୍ଶନିକ ଓ ଶିକ୍ଷାବିତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଡକ୍ଟର ରାଧାକୃଷ୍ଣନ ଜଣେ ମହାନ ଶିକ୍ଷକ ଥିଲେ। ତାଙ୍କର ଶିକ୍ଷା ପ୍ରତି ଥିବା ଅବଦାନକୁ ସମ୍ମାନ ଜଣାଇ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ଗୁରୁ କେବଳ ଆମକୁ ପାଠ ପଢ଼ାନ୍ତି ନାହିଁ, ସେ ଆମକୁ ଜୀବନର ସଠିକ୍ ମାର୍ଗ ଦେଖାନ୍ତି। ଆମର ଭୁଲକୁ ସୁଧାରିବା ସହିତ ଭଲ ମଣିଷ ହେବା ପାଇଁ ପ୍ରେରଣା ଦିଅନ୍ତି। ଆମ ଜୀବନରେ ମାତାପିତାଙ୍କ ପରେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଜଣେ ଭଲ ଶିକ୍ଷକ ଛାତ୍ରର ଭବିଷ୍ୟତକୁ ଗଢ଼ି ପାରନ୍ତି। ତାଙ୍କର ଗୋଟିଏ ଭଲ କଥା, ଗୋଟିଏ ଭଲ ପରାମର୍ଶ, ଗୋଟିଏ ଛୋଟ ପ୍ରେରଣା ମଧ୍ୟ ଜଣେ ଛାତ୍ରର ଜୀବନକୁ ବଦଳାଇ ପାରେ। ତେଣୁ ଆଜିର ଏହି ପବିତ୍ର ଦିନରେ ଆମେ ଆମର ସମସ୍ତ ଗୁରୁଜନଙ୍କ ପ୍ରତି କୃତଜ୍ଞତା ଜଣାଇବା, ତାଙ୍କର ଶିକ୍ଷା ଓ ଆଦର୍ଶକୁ ଜୀବନରେ ପାଳନ କରି ଜଣେ ଭଲ ମଣିଷ ହେବାକୁ ପ୍ରୟାସ କରିବା। ଶେଷରେ ମୋର ସମସ୍ତ ଗୁରୁଜନଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।